ସ୍ୱର୍ଗରେ ତାଙ୍କରି ନେତୃତ୍ୱରେ ଏଠି ଯେତେବେଳେ ଆମେ ଇନ୍ଦିରା ପାର୍କ କରିବା ଗଲୁ, ବିଜୁ ପଟ୍ଟନାୟକ ଭାରି ଜୋରେ ହାୱା କଲେ ଉପାଡ଼ି ଦେବି, ଆମେ କହିଲୁ ଛିଣ୍ଡେଇ ଦେବୁ ଯଦି ଏଠି ପାର୍କ କିଏ ଉଠେଇଦେବ। ପୃଥିବୀର ନେତ୍ରୀ ଥିଲେ ଇନ୍ଦିରା ଗାନ୍ଧୀ, ଭାରତବର୍ଷର ମଡ଼ର୍ଣ୍ଣ ଭାରତବର୍ଷ ଯଦି କରିଛି କିଏ ଇନ୍ଦିରା ଗାନ୍ଧୀ। ତାଙ୍କରି ନୀତି ଆଦର୍ଶକୁ ରକ୍ଷା କରି ଆମେ 36 ବର୍ଷ ହେଲା ଏଠି ଶ୍ରାଦ୍ଧ ଉତ୍ସବ କରିଆସୁଛୁ। ଆଜି ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀ, ଆଇରନ୍ ମ୍ୟାନ୍ ପଣ୍ଡିତ ନେହୁର, ବଲ୍ଲଭ ଭାଇ ପଟେଲ, ସୁଭାଷ ଚନ୍ଦ୍ର ବୋଷ, ଗାନ୍ଧୀ, ମୌଲାନା ଆଜାଦ, ତାଙ୍କରି ପାଇଁ ଆଜି ଭାରତ ସ୍ୱାଧୀନତା ପାଇଛି। ଆମେ ଦୁଇ ଜଣ ମହାନ ନେତ୍ରୀ ନା ନେତାଙ୍କ ଆତ୍ମାର ସଦ୍ଗଠିତ ଭଗବାନ କରିଛନ୍ତି। ତାଙ୍କରି ଆଦର୍ଶକୁ ନେଇ କଂଗ୍ରେସ ବାଲା ଗାଁ ଗହଳିଠୁ ସହରଠୁ ଗରିବ ଲୋକଠୁ ଧନୀ ଲୋକଠୁ ଶିଳ୍ପର ବିକାଶ, ରାଜ୍ୟର ମାନେ ଇଲେକ୍ଟ୍ରିକ ବିଦ୍ୟୁତକରଣ, ରାସ୍ତାଘାଟ, ସ୍ୱାସ୍ଥ୍ୟର ବିକାଶ, ଶିକ୍ଷାର ବିକାଶ, କୃଷିର ବିକାଶ, ସବୁ କାର୍ଯ୍ୟକ୍ରମ ସେହି ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ହେଇଥିଲା। ସେହି କାର୍ଯ୍ୟକୁ ଆମେ ଆଗେଇ ନେଉଛୁ।